ସରକାରଙ୍କର ଶିଳ୍ପାୟନର ସୁନେଲି ସ୍ୱପ୍ନରେ ଗ୍ରହଣ ବାସ୍ତବତାଠୁ ବହୁ ଦୂରରେ ଭୁବନେଶ୍ୱର ବାୟୋଟେକ୍ ପାର୍କ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ପରେ ବି ଆଗକୁ ବଢ଼ିପାରୁନି ପ୍ରକଳ୍ପ। ଏହା ହିଁ ସରକାରଙ୍କ ଶିଳ୍ପାୟନର ଅସଲ ଚିତ୍ର। 2009-2020 ଭିତରେ ଦୁଇ ଦୁଇ ଥର ଭିତ୍ତିପ୍ରସ୍ତର ସ୍ଥାପନ ହେଲାଣି, ହେଲେ ବାୟୋଟେକ୍ ପାର୍କର ନିର୍ମାଣ ପାଇଁ ଆଜି ଯାଏ ଇଟାଟିଏ ବି ପଡ଼ିପାରିଲାନି। କୋମାକୁ ଚାଲିଯାଇଛି ବାୟୋଟେକ୍ ପାର୍କର ସମ୍ଭାବନା। ଆଶଙ୍କାର କିଟକିଟ ଅନ୍ଧାର ଭିତରେ ହଜିବାକୁ ବସିଛି ଅନ୍ଧାରୁଆରେ ହେବାକୁ ଥିବା ଭ୍ୟାକ୍ସିନ୍ ରିସର୍ଚ୍ଚ ସେଣ୍ଟର। ବାୟୋଟେକ୍ନୋଲୋଜି କ୍ଷେତ୍ରରେ ରାଜ୍ୟକୁ ସମୃଦ୍ଧ କରିବାର ଆଶା ନେଇ 25 ଅକ୍ଟୋବର 2009 ବାୟୋଟେକ୍ ପାର୍କ ପାଇଁ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ଭ୍ୟାକ୍ସିନ୍ ତିଆରି କ୍ଷେତ୍ରରେ ଅଗ୍ରଣୀ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ସହ ଲିଜ୍ ଏଗ୍ରିମେଣ୍ଟ କରିଥିଲେ ରାଜ୍ୟ ସରକାର। ପ୍ରକଳ୍ପରେ ମୋଟ 100 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ରଖିଥିଲେ। ଏଥିପାଇଁ ମାର୍ଚ୍ଚ 2011 ଆରମ୍ଭ ହୋଇଥାନ୍ତା ନିର୍ମାଣ କାର୍ଯ୍ୟ। 30 ନଭେମ୍ବର 2000 ସୁଦ୍ଧା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇ ଉତ୍ପାଦନ ଆରମ୍ଭ କରିବା ପାଇଁ ସ୍ଥିର ହୋଇଥିଲା, ହେଲେ 6 ବର୍ଷ ଯାଏ କାର୍ଯ୍ୟରେ କୌଣସି ପ୍ରଗତି ପରିଲକ୍ଷିତ ନହେବାରୁ 2015 ଭାରତ ବାୟୋଟେକ୍କୁ ଲିଜ୍ ଏଗ୍ରିମେଣ୍ଟ ଭଙ୍ଗ କରିବା ପାଇଁ ତାଗିଦ କରାଯିବା ସହ ଇଡ୍କୋ ପକ୍ଷରୁ ନୋଟିସ୍ ମଧ୍ୟ କରାଯାଇଥିଲା। ତେବେ ନୋଟିସ୍ ଉପରେ ଆହୁରି ସମୟ ମାଗିଥିଲା ଭାରତ ବାୟୋଟେକ୍ ଏବଂ ରାଜ୍ୟ ସରକାର ସେଥିରେ ମଧ୍ୟ ରାଜି ହୋଇଥିଲେ। ପୁଣି ଅନ୍ଧାରୁଆଠାରେ 2017 ନଭେମ୍ବର 16 ମଲ୍ଟିପୁଲ ହ୍ୟୁମାନ ଭ୍ୟାକ୍ସିନ୍ ପ୍ରଡକ୍ସନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ଏହାରି ଭିତରେ 2018 ଓଡ଼ିଶା ବାୟୋଟେକ୍ନୋଲୋଜି ପଲିସି ପ୍ରସ୍ତୁତ ହୋଇଗଲା। 15 ନଭେମ୍ବର 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅବସରରେ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଓଡ଼ିଶା ବାୟୋଟେକ୍ ପାର୍କରେ ଭ୍ୟାକ୍ସିନ୍ ମେକିଂ ୟୁନିଟ୍ ସ୍ଥାପନ କରିବା ପାଇଁ 500 କୋଟି ଟଙ୍କାର ପୁଞ୍ଜିନିବେଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ ଏହା ଯେ ରାଜ୍ୟ ସରକାରଙ୍କ ଦ୍ୱାରା ବାୟୋଟେକ୍ ପାର୍କର ଭିତ୍ତିପ୍ରସ୍ତରକୁ ଦୀର୍ଘ 11 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ଯାଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନି। ଗୋଟିଏ 2 ମହଲା ବିଶିଷ୍ଟ ଅର୍ଦ୍ଧନିର୍ମିତ କୋଠା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ନିର୍ମାଣ କାର୍ଯ୍ୟ ଆଜି ଯାଏ ହୋଇପାରିନାହିଁ। ସବୁଯାକ ହଉଛି ଇଣ୍ଡଷ୍ଟ୍ରିଆଲ ଚନ୍ଦକା ଇଣ୍ଡଷ୍ଟ୍ରିଆଲ, ଇଆଡ଼େ କାହିଁ କ'ଣ ଖାଲି କଲେଜ ଯେଉଁଗୁଡ଼ା ହେଉଛି କଲେଜ ଫଲେଜ ସିଏ ଚାଲିଲେ ଚାଲୁଛି, ନହେଲେ ରହୁଛି ଚାଲିଛି। ଏଇଟା ତ ପଡ଼ି ରହିଛି ଏମିତି ଆଉ ସେଇ 15-16 ବର୍ଷ ଭିତରେ ହବ। ପାଇଥାନ୍ତେ ବେକାରୀ ତ ବହୁତ ଅଛନ୍ତି ଏ ଅଞ୍ଚଳରେ, ଗାଁରେ ତ ବେକାରୀ ଅଛନ୍ତି 2000 ପାଖାପାଖି। ବହୁତ ଭଲ ହେଇଥାନ୍ତା ଆମ ଗାଁ ପାଖ ବି ହେଇଥାନ୍ତା, ତାପରେ ବହୁତ ଉନ୍ନତି ବି କରିପାରିଥାନ୍ତା ମାନେ ଓଡ଼ିଶା ବି ଲୋକାଲ ଲୋକର ଜମିରେ ବହୁତ ମାନେ ଉନ୍ନତି କରିଥାନ୍ତା ନା, ଗାଁ ବି ମାନେ ଆମର ଇଏ ହେଇଥାନ୍ତା, ଉନ୍ନତି ବି ହେଇଥାନ୍ତା। ସେଟା କାମ ଚାଲିନି, ସେତିକି କାମ ହେଇଥିଲା ଯେତିକି ସରିଛି, ଆଉ କିଛି କାମ ହେଉନି। କିଛି ଆମ କିଛି ହେଇଥିଲେ ଆମ ଗାଁକୁ ନିଶ୍ଚୟ କିଛି ଉନ୍ନତି ହେଇଥାନ୍ତା, ଆମେ ଭାବିଥିଲୁ କିଛି ଆମ ଗାଁ ଉନ୍ନତି ହେବ। ବିଭାଗୀୟ ମନ୍ତ୍ରୀ କ୍ୟାମେରା ଆଗରେ କିଛି କହିନଥିବା ବେଳେ ବାୟୋଟେକ୍ ପାର୍କ ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି। ପ୍ରକଳ୍ପ ନେଇ ହୋଇଥିବା ବିଳମ୍ବ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି 2008 ହେଲାଣି ତ ମୁଁ 2019 ମନ୍ତ୍ରୀ ହେଲି। ଅନ୍ୟପଟେ ଏନେଇ ଶୁଣନ୍ତୁ ଓଡ଼ିଶା ବାୟୋଟେକ୍ ପାର୍କର ପ୍ରକଳ୍ପ ମୁଖ୍ୟଙ୍କ ପ୍ରତିକ୍ରିୟା। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ତାଗିଦ କଲା ପରେ କାହିଁକି ପ୍ରକଳ୍ପ କାର୍ଯ୍ୟ ଏବେ ସୁଦ୍ଧା କଲାନାହିଁ ଭାରତ ବାୟୋଟେକ୍? କେବେ ଆରମ୍ଭ ହେବ ଭ୍ୟାକ୍ସିନ୍ ରିସର୍ଚ୍ଚ ସେଣ୍ଟର? ରାଜ୍ୟର ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ମିଳିବ ନା ସ୍ଲୋଗାନରେ ରହିଯିବ ସରକାରଙ୍କର ଶିଳ୍ପାୟନ? ଦୀର୍ଘ 7 ମାସ ଧରି ମହାମାରୀ କରୋନା ସହ ଲଢ଼େଇ କରୁଛି ସମଗ୍ର ଦେଶ, ଆଉ COVID-19 ମାତ୍ ଦେବା ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ଓଡ଼ିଶା ବାୟୋଟେକ୍ ପାର୍କ ଯଦି ଆଜି କାର୍ଯ୍ୟକ୍ଷମ ହୋଇପାରିଥାନ୍ତା ତାହେଲେ ଓଡ଼ିଶା ଭ୍ୟାକ୍ସିନ୍ର ରିସର୍ଚ୍ଚ ଠାରୁ ଆରମ୍ଭ କରି ବାୟୋଟେକ୍ନୋଲୋଜି କ୍ଷେତ୍ରରେ ହୋଇପାରିଥାନ୍ତା ଏକ ଅଗ୍ରଣୀ ରାଜ୍ୟ। ଅନ୍ଧାରୁଆରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।